ସବସ୍କ୍ରାଇବ୍ କରନ୍ତୁ ଏସ୍ ଏସ୍ ପି ଓଡ଼ିଆ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହାଇ ଫ୍ରେଣ୍ଡସ୍, ଏସ୍ ଏସ୍ ପି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତୁଳସୀ ପତ୍ର ଛିଣ୍ଡାଇବା ବେଳେ କରନ୍ତୁ ନାହିଁ ଏହି ଭୁଲ, ନହେଲେ ମାଡ଼ି ଆସିବ ଦୁର୍ଭାଗ୍ୟ। ହିନ୍ଦୁ ଧର୍ମରେ ତୁଳସୀ ବହୁତ ପବିତ୍ର ବୋଲି ମାନ୍ୟତା ରହିଛି। ଏଥିପାଇଁ ପ୍ରାୟ ସମସ୍ତଙ୍କ ଘର ଅଗଣାରେ ତୁଳସୀ ଚଉରା ରହିଥାଏ। ଲୋକମାନେ ଚଉରାକୁ ତୀର୍ଥସ୍ଥାନ ଭଳି ପୂଜା କରିଥାନ୍ତି। ସମସ୍ତ ଧାର୍ମିକ ଅନୁଷ୍ଠାନରେ ତୁଳସୀର ପ୍ରୟୋଗ ଶୁଭ ବୋଲି ମାନନ୍ତି। ତେବେ ପୁରାଣ ଶାସ୍ତ୍ରରେ ତୁଳସୀ ଛିଣ୍ଡାଇବାକୁ ନେଇ ନିୟମ ରହିଛି। ଯଦି ତୁଳସୀ ପତ୍ର ଛିଣ୍ଡାଇବା ବେଳେ ଏହି ନିୟମ ନ ମାନିବେ, ତେବେ ଆପଣଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ। ତେଣୁ ଭୁଲରେ ବି କରନ୍ତୁ ନାହିଁ ଏହି କାମ। ଏକାଦଶୀ ଦିନ ଛିଣ୍ଡାନ୍ତୁ ନାହିଁ ତୁଳସୀ। ଏକାଦଶୀ ଦିନ, ରବିବାର ଦିନ, ଚନ୍ଦ୍ରଗ୍ରହଣ ବେଳେ, ସୂର୍ଯ୍ୟଗ୍ରହଣ ବେଳେ ଏବଂ ରାତିରେ ତୁଳସୀ ପତ୍ର ଛିଣ୍ଡାଇବା ମନା। ଏହି ସମୟରେ ତୁଳସୀ ଛିଣ୍ଡାଇଲେ ପୂଜା ଫଳ ମିଳେ ନାହିଁ ଏବଂ ଘରେ ଦୁର୍ଭାଗ୍ୟ ଘଟେ। ଏପରିକି ରବିବାର ଦିନ ତୁଳସୀ ଚଉରାରେ ଜଳ ଅର୍ପଣ କରିବା ଉଚିତ ନୁହେଁ। ନଖରେ ଛିଣ୍ଡାନ୍ତୁ ନାହିଁ। ଅନ୍ଧାରରେ ତୁଳସୀ ଚଉରା ରଖନ୍ତୁ ନାହିଁ। ଖୋଲା ସ୍ଥାନରେ ଲଗାନ୍ତୁ। ସନ୍ଧ୍ୟା ହେବା ପରେ ଏହା ମୂଳରେ ଦୀପାଳି ଜାଳନ୍ତୁ। ତେବେ ତୁଳସୀ ପତ୍ର ଛିଣ୍ଡାଇବା ପୂର୍ବରୁ ହାତ ଯୋଡ଼ି ଅନୁମତି ନିଅନ୍ତୁ। ନଖରେ ଛିଣ୍ଡାନ୍ତୁ ନାହିଁ। ବିନା କାରଣରେ ତୁଳସୀ ପତ୍ର ଛିଣ୍ଡାନ୍ତୁ ନାହିଁ। ସ୍ନାନ ନ କରି ତୁଳସୀ ଗଛ ଛୁଅନ୍ତୁ ନାହିଁ। ତେବେ ତୁଳସୀ ପତ୍ର ଚୋବାଇବା ଖାଇବା ଉଚିତ ନୁହେଁ। ଏଥିରେ ଥିବା ଏସିଡ୍ ଅଂଶ ଦ୍ୱାରା ଦାନ୍ତ ଖରାପ ହୋଇଥାଏ। ତେଣୁ ପାଣି କିମ୍ବା ଚାରେ ପକାଇ ତୁଳସୀ ପତ୍ର ପିଅନ୍ତି। ଶୁଖିଲା ପତ୍ର ଫୋପାଡ଼ନ୍ତୁ ନାହିଁ। ତୁଳସୀ ପତ୍ର ଶୁଖି ଝଡ଼ି ପଡ଼ିଲେ ଏହାକୁ ଫୋପାଡ଼ନ୍ତୁ ନାହିଁ କିମ୍ବା ପାଦରେ ଭୁଲରେ ବି ଦଳନ୍ତୁ ନାହିଁ। ଏହାକୁ ଧୋଇ ଦେଇ ତୁଳସୀ ଗଛ ମୂଳରେ ରଖିଦିଅନ୍ତୁ। ଘରେ ରଖନ୍ତୁନି ଶୁଖିଲା ତୁଳସୀ ଗଛ। ଯଦି ତୁଳସୀ ଗଛ ଶୁଖିଯାଇଛି, ତେବେ ଏହାକୁ କୌଣସି ପବିତ୍ର ନଦୀ, କୂଅ କିମ୍ବା ଜଳାଶୟରେ ବିସର୍ଜନ କରି ଦିଅନ୍ତୁ। ଶୁଖିଲା ତୁଳସୀ ଗଛ ଘରେ ରଖିଲେ ଦୁର୍ଭାଗ୍ୟ ମାଡ଼ି ଆସେ। ତୁଳସୀ ଗଛକୁ ଘରର ଦକ୍ଷିଣ ପୂର୍ବ ଦିଗରେ ଲଗାନ୍ତୁ ନାହିଁ। ଏହା ଅଗ୍ନିକୋଣ ହୋଇଥାଏ। ଏଥିପାଇଁ ଏହି ଦିଗରେ ତୁଳସୀ ଗଛ ଲଗାନ୍ତୁ ନାହିଁ। ତେବେ ତୁଳସୀ ଗଛକୁ କେବେ ତଳେ ଲଗାଇବା ଉଚିତ ନୁହେଁ। ଏହାକୁ ଚଉରାରେ ଲଗାନ୍ତୁ। ତୁଳସୀ ଗଛ ନିକଟରେ ରଖନ୍ତୁ ନାହିଁ ଏହି ଜିନିଷ। ସର୍ବଦା ଚଉରା ଚାରିପାଖରେ ପରିଷ୍କାର ରଖନ୍ତୁ। ଏହାର ଚାରିପଟେ କୌଣସି ଅଳିଆ ଆବର୍ଜନା ରଖିବା ଉଚିତ ନୁହେଁ। କୌଣସି କଣ୍ଟା ଜାତୀୟ ଗଛ ନିକଟରେ ଲଗାଇବା ଉଚିତ ନୁହେଁ।